ପାଣ୍ଡିଆନଙ୍କ ବିରୋଧରେ ଏବେ ଚର୍ଚ୍ଚା ଚାଲିଛି। ପାଣ୍ଡିଆନ ଗିରଫ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କିଛି ଏଭଳି ହେବ ଯେଉଁଟାକି ଆପଣମାନେ ଶୁଣିବା ନିହାତି ଆବଶ୍ୟକ, ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କ ମନକୁ ଛୁଇଁ ନେବ। ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତେବେ କିଛି ବୁଝିପାରିବେ। ଆଉ ଆଜି ମୁଁ ଲାଇକ୍ କି ସବସ୍କ୍ରାଇବ୍ କରିବାକୁ ଜମାରୁ ବି କହିବିନି। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ କରିବେ। କଥାରେ ଅଛି, ପାଖରେ ଥିବା ଲୋକଙ୍କ ମହତ୍ଵ ବୁଝି ହୁଏ ନାହିଁ, ଯେତେବେଳେ ସେମାନେ ଆମଠୁ ଦୂରେଇ ଯାଆନ୍ତି ସେତେବେଳେ ତା ମହତ୍ଵ ବୁଝି ହୁଏ। ଏ ଓଡ଼ିଶା ପାଇଁ ଦୀର୍ଘ 24 ବର୍ଷର ନିସ୍ୱାର୍ଥପର ହୋଇ ସେବା କରି ଏ ଓଡ଼ିଶାବାସୀ ଆପଣଙ୍କୁ କ'ଣ ଦେଲେ? ନିନ୍ଦା, ଅପମାନ ଆଉ ଲୋକହସା। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଭଗବାନଙ୍କ ପରି ଲୋକଙ୍କ ପାଖରେ ଠିଆ ହୁଅନ୍ତି। କରୋନା ମହାମାରୀ ସମୟରେ ନିଜ ଲୋକଙ୍କୁ ବଞ୍ଚାଇବା ସହିତ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ସପ୍ଲାଏ କରି ଓଡ଼ିଶାକୁ ପ୍ରଶଂସାର ପ୍ରାପ୍ତ କରିଦେଲେ। ଅନ୍ୟ ରାଜ୍ୟମାନେ ଯେତେବେଳେ ଓଡ଼ିଶାକୁ ଗରିବ ରାଜ୍ୟ କହି ଥଟ୍ଟା ପରିହାସ କରୁଥିଲେ, ସେତେବେଳେ ହକି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରାଇଲେ। ଗରିବ ଅସହାୟକଙ୍କୁ 1 ଟଙ୍କାରେ ଚାଉଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, 5 ଟଙ୍କାରେ ଆହାର, ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ, ଏଭଳି ଐତିହାସିକ ପ୍ରକଳ୍ପ କରି ସାରା ବିଶ୍ୱରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ। ଆରେ କ'ଣ ଦରକାର ଥିଲା ଏ ଓଡ଼ିଶା ପାଇଁ ଏତେ ନିସ୍ୱାର୍ଥପର ସେବା ଯୋଗାଇ ଦେବା, ଏତେ ସବୁ ପ୍ରକଳ୍ପ କରିବା? ଏତେ ସବୁ କରିବା ପରେ ବି ସେ ଗୋଟିଏ କଥା କୁହନ୍ତି, ଆପଣମାନେ ଖୁସି ତ? ଏବେ ମୁଁ ଆପଣଙ୍କୁ ପଚାରୁଛି, କ'ଣ ଆପଣଙ୍କ 24 ବର୍ଷ ସେବାର ଫଳ ପାଇ ଏବେ ଆପଣମାନେ ଖୁସି ତ? ସତରେ ନବୀନ ସାର୍ ଦୀର୍ଘ 24 ବର୍ଷ ଧରି ଜନସାଧାରଣଙ୍କର ସେବା କରି କରି ଥକି ପଡ଼ିଲେଣି। ଏବେ ଆପଣ ଟିକେ ବିଶ୍ରାମ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ହାତରେ ଗଢ଼ା ଏ ସୁନାର ଓଡ଼ିଶା ଆହୁରି ସମୃଦ୍ଧ ଆଡ଼କୁ ଅଗ୍ରସର ହେଉଛି କି ଅଧପର୍ତ୍ତନ ଆଡ଼କୁ ଯାଉଛି, ଆମେ ଦେଖିବା। କିନ୍ତୁ ସାର୍, ଲୋକେ ଦଳକୁ ଘୃଣା କରୁଥିଲେ, କାହିଁକି ନା ଜଣେ ଅଣ ଓଡ଼ିଆ ଆସି ଓଡ଼ିଶାବାସୀଙ୍କୁ ଶାସନ କରିବ, ଏଥିପାଇଁ ଲୋକମାନେ ଭୋଟ ଦେଲେ ନାହିଁ। ଲୋକେ ଆପଣଙ୍କୁ ଆଗରୁ ଯେମିତି ଭଲ ପାଉଥିଲେ ଏବେ ବି ସେତିକି ଭଲ ପାଉଛନ୍ତି। ନବୀନ ବାବୁ ଲୋକଙ୍କ ମନରେ ଥିଲେ ଆଉ ଅଛନ୍ତି, ରହିବେ ମଧ୍ୟ। ପିଲାଟି ବେଳୁ ଦେଖୁଛୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଜୟ ହିନ୍ଦ ନବୀନ ସାର୍। ଯଦି ଆଜି ନବୀନ ସାର୍ ହାରିଯାଇଛନ୍ତି ତ ନିଜ ଦଳ ପାଖରେ, ତ କେବଳ ପାଣ୍ଡିଆନଙ୍କ ପାଇଁ। ଆଉ ନବୀନ ସାର୍ଙ୍କର ଏମିତି ଲୋକ ଯେଉଁମାନେ କି ଅସମୟ ସମୟରେ ତାଙ୍କ ହାତ ଛାଡ଼ି ପଳାଇ ଯାଇଛନ୍ତି। ନବୀନ ସାର୍ ଯାଇଥିଲେ ଇସ୍ତଫା ଦେବାକୁ, ସେଦିନ ତାଙ୍କ ସାଙ୍ଗରେ କେହି ବି ନଥିଲେ। ଯିଏ ବି ତାଙ୍କ ଆଖପାଖରେ ସବୁବେଳେ ବୁଲୁଥିଲେ ପାଣ୍ଡିଆନ, ଯିଏ ତାମିଲନାଡ଼ୁରୁ ଆସିଥିଲେ, ଆମ ଓଡ଼ିଶାରେ ଜ୍ୱାଇଁ ପୁଅ କହିଲେ ଚଳେ। ଆଉ ପାଣ୍ଡିଆନ କହିଥିଲେ, ଯଦି ଆମ ପ୍ରିୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କିନ୍ତୁ ଏବେ ପର୍ଯ୍ୟନ୍ତ ତାହା ହୋଇନାହିଁ। ପାଣ୍ଡିଆନ ବାବୁ ଆମର ସନ୍ନ୍ୟାସୀ ହୋଇନାହାନ୍ତି। ନବୀନ ବାବୁ ଏବେ ବହୁତ କାନ୍ଦୁଛନ୍ତି। ଆପଣମାନେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି ଗୋଟେ କମେଣ୍ଟ ନିଶ୍ଚୟ କରିବେ। I miss you Naveen sir. ଆମ 24 ବର୍ଷ ଶାସନ କାଳରେ ଓଡ଼ିଶାକୁ ବହୁତ ଆଗକୁ ନେଇଛନ୍ତି, କିନ୍ତୁ ତାହା ହେବ କ'ଣ? ଆମେ ତ 200 500ର ମୁଣ୍ଡ ନା, 200 500 ଟଙ୍କାରେ ବିକ୍ରି ହେଇଯାଉଛୁ।